ନମସ୍କାର ଦର୍ଶକ, ବଲିଉଡ଼ର ଜବରଦସ୍ତ ଯୋଡ଼ି ଅନିଶା ଶର୍ମା ଏବଂ ସୁବାଶିସ ଶର୍ମା ନିଜ କୁନି ଝିଅ ସହିତ ପ୍ରଥମ ଥର ପାଇଁ ଦୀପାବଳି ପାଳନ କେମିତି କରିଛନ୍ତି ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଗୋଟାଏ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରେ। ତେବେ ଦର୍ଶକ, ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନିଶା ଶର୍ମା ଏବଂ ସୁବାଶିସ ଶର୍ମାଙ୍କୁ ଆପଣମାନେ ବେଶ୍ ଭଲ ଭାବେ ଜାଣିଥିବେ। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରେ ତାଙ୍କର ଏକ କୁନି ଝିଅ ହୋଇଛି, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଏହି ଦୁଇ ଯୋଡ଼ି ବହୁତ ସାରା ଆଲବମ୍ ସହିତ ସିରିଏଲ୍ ଏବଂ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ତେବେ ବର୍ତ୍ତମାନ କାଳୀପୂଜା ବା ଦୀପାବଳି ଉପଲକ୍ଷେ ନିଜ କୁନି ଝିଅ ସହିତ ଦୀପାବଳି ଖୁବ୍ ଧୁମ୍ଧାମ୍ରେ ପାଳନ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଅନିଶା ଏବଂ ସୁବାଶିସ ଆପଣମାନଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ କୁନି ଝିଅ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।